ମଙ୍ଗଳବାର ଗୁରୁବାର ଶନିବାର ଓ ରବିବାର ଏହି ବାରରେ ଡାହାଣ ପାଦ ଦେଇ ଘରୁ ବାହାରିଲେ ଶୁଭ ହୋଇଥାଏ ପୂଜାରେ ଜାଁଳା କଦଳୀ ଭୋଗ କଲେ ଶୁଭ ହୋଇଥାଏ ଏବଂ ଶିବଲିଙ୍ଗରେ ଚଢ଼ାଇଲେ ମଙ୍ଗଳ ହୋଇଥାଏ ବାଛୁରେ ନଥିବା ଗାଈର କ୍ଷୀରକୁ ଛୋଟ ପିଲାଙ୍କୁ ପିଆନ୍ତୁ ନାହିଁ ଏବଂ ଠାକୁର ପୂଜାରେ ଲଗାନ୍ତୁ ନାହିଁ ଅସଲି ମହୁକୁ ଜାଣିବା ପାଇଁ ହେଲେ ଖନ୍ଦିଏ ସାଧା କାଗଜରେ ପକାଇ ଦିଅନ୍ତୁ ଏହା ଭେଦିବ ନାହିଁ ପାତିରୁ ଦୁର୍ଗନ୍ଧ ବାହାରୁଥିଲେ ଗୋଲାପ ଜଳ ସହିତ ଲେମ୍ବୁ ପାଣି ମିଶାଇ କୁଳି କରନ୍ତୁ ବେଙ୍ଗ ବବାଇଲେ ବର୍ଷା ହେବାର ସୂଚନା ମିଳିଥାଏ ଅମାବାସ୍ୟା ଦିନ ଅଦରକାରୀ ଜିନିଷ ବାହାରେ ଫୋପାଡ଼ି ଦେଲେ ଶୁଭ ହୋଇଥାଏ ଛୁଚୁନ୍ଦ୍ରା ଘରେ ଦେଖିଲେ ଲକ୍ଷ୍ମୀ ଆଗମନର ସୂଚନା ମିଳିଥାଏ ଜନ୍ମ ମାସ ଜନ୍ମ ସମୟ ଓ ଜନ୍ମ ନକ୍ଷତ୍ରରେ ପୁଅ କିମ୍ବା ଝିଅର ବାହାଘର କଲେ ଅଶୁଭ ହୋଇଥାଏ ବିଛା ଦେଖିଲେ ବହୁତ ଶୁଭ ହୋଇଥାଏ ଏବଂ ବିଛାକୁ କେବେ ମାରନ୍ତୁ ନାହିଁ କଳା ପେଚା ଘର ଉପରେ ବସିଲେ ଅଶୁଭ ସୂଚନା ମିଳିଥାଏ ପକ୍ଷୀ ଫଳ ଖାଇ ଘର ଉପରେ ପକାଇଲେ ଭଲ ସମୟ ଆସିବାର ସୂଚନା ମିଳେ ମନ୍ଦିରକୁ ଗଲେ ପ୍ରଥମେ ବାହାନକୁ ମୁଣ୍ଡିଆ ମାରନ୍ତୁ ତାପରେ ଠାକୁରଙ୍କୁ ମୁଣ୍ଡିଆ ମାରନ୍ତୁ ଟଙ୍କା ଗଣିଲା ବେଳେ କେବେ ଛେପ ମାରନ୍ତୁ ନାହିଁ ଏହା ଅଶୁଭ ହୋଇଥାଏ ମନ୍ଦିରର ଦେବତା ପୂର୍ବମୁଖା ଓ ଘରର ଠାକୁର ପଶ୍ଚିମ ମୁଖା ହୋଇଥିଲେ ଶୁଭ ହୋଇଥାଏ ବାସନ ମାଜିଲା ବେଳେ ବାସନର ଶବ୍ଦ ଅଧିକ ହେଲେ ଅଶୁଭ ହୋଇଥାଏ ବାରମ୍ବାର ଚର୍ମ ରୋଗ ହେଉଥିଲେ ମଙ୍ଗଳବାର ଦିନ ମାଟିରେ ମୁଣ୍ଡ ଲଗାଇ ମୁଣ୍ଡିଆ ମାରିଲେ ଦୂର ହୋଇଥାଏ ଟଙ୍କା ରଖୁଥିବା ଆଲମାରିର ମୁହଁ ଦକ୍ଷିଣ ଦିଗ ଆଡ଼କୁ ରଖନ୍ତୁ ନାହିଁ ଅନ୍ୟ ଦିଗ ଆଡ଼କୁ ରଖିଲେ ଶୁଭ ହୋଇଥାଏ ଘରେ ଅଭାବ ଲାଗି ରହୁଥିଲେ ଛୋଟ ପିତ୍ତଳାଳରେ କଏନ୍ ଭର୍ତ୍ତି କରି ଘରର ପଶ୍ଚିମ ପତ୍ରରେ ରଖନ୍ତୁ ପିଲା ପାଇଁ ମାଆ କ୍ଷୀର ହେଉନଥିଲେ ଦୁଇ ଚାମଚ କପା ପତ୍ରର ରସ ସାତ ଦିନ ଖାଇଲେ କ୍ଷୀର ଅଧିକ ହୋଇଥାଏ ଘରର କବାତ ଝରକା ଉପରେ ପାଲଟା ଲୁଗା କିମ୍ବା ଗାମୁଛା ରଖନ୍ତୁ ନାହିଁ ବର୍ଷା ଦିନରେ ଖାଇସାରିବା ପରେ ଏବଂ ମହୁ ସହିତ କେବେ ବି ଦହି ଖାଆନ୍ତୁ ନାହିଁ ଅମାବାସ୍ୟା ପୂର୍ଣ୍ଣିମା ଓ ଏକାଦଶୀରେ ଦୂରଯାତ୍ରା କରନ୍ତୁ ନାହିଁ ନଚେତ୍ ଆପଣଙ୍କୁ ଅଶୁଭ ଫଳ ମିଳିଥାଏ ରବିବାର ପାନ ସୋମବାର ଦର୍ପଣ ମଙ୍ଗଳବାର ମିଠା ବୁଧବାର ପାନମଧୁରୀ ଗୁରୁବାର ତୁଳସୀ ଶୁକ୍ରବାର ଖସା ଓ ଶନିବାର ଅଦା ଖାଇ ଯାତ୍ରା କଲେ ଶୁଭ ହୋଇଥାଏ ରବିବାର ଦିନ ଆମିଷ ଖାଆନ୍ତୁ ନାହିଁ ଏବଂ କ୍ଷୀର ହୁଅନ୍ତୁ ନାହିଁ ଏହା ଅମଙ୍ଗଳ ହୋଇଥାଏ ସୋମବାର ଦିନ ଧଳା ମନ୍ଦାର ଠାକୁରଙ୍କ ଉପରେ ଚଢ଼ାଇଲେ ତନ୍ତ୍ରମନ୍ତ୍ର କଟିଯାଏ ତ୍ରୟୋଦଶୀ ତିଥିରେ ପିଠା ମାତା ବାଇଗଣ ଖାଇଲେ ସନ୍ତାନମାନଙ୍କର ଅମଙ୍ଗଳ ହୋଇଥାଏ ଦଶମୀ ଓ ଦ୍ଵାଦଶୀ ତିଥିରେ ପୋଇ ଏବଂ ଏକାଦଶୀରେ ଶିମ୍ବ ଖାଆନ୍ତୁ ନାହିଁ ଗୁରୁବାର ଓ ଶନିବାର ଦିନ ଲୁହା ଜାତୀୟ ଜିନିଷ ଘରୁ ବିକନ୍ତୁ ନାହିଁ ଏହା ଅମଙ୍ଗଳ ହୋଇଥାଏ ଘର ପାଖରେ କଇଁଆଁ ଗଛ ତାଳ ଗଛ ଓ ବାଉଁଶ ଗଛ ରଖନ୍ତୁ ନାହିଁ ଏହା ଘର ପାଇଁ ବିପଦ ଆଣିଥାଏ ଖାଇସାରିବା ପରେ ସେହି ଥାଳିରେ ହାତ ଧୁଅନ୍ତୁ ନାହିଁ ଏହା ଅମଙ୍ଗଳର ପ୍ରତୀକ ହୋଇଥାଏ ଯାତ୍ରା କରିବା ସମୟରେ ଶଙ୍ଖ କିମ୍ବା ଘଣ୍ଟି ଶବ୍ଦ ଶୁଣାଗଲେ ବହୁତ ଶୁଭ ହୋଇଥାଏ ଏବଂ ଯାତ୍ରା ମଙ୍ଗଳକାରୀ ହୋଇଥାଏ ସ୍ୱାମୀ ସ୍ତ୍ରୀ ସୁଖ ଦାମ୍ପତ୍ୟ ଜୀବନ ପାଇଁ ଘରେ ରାଧାକୃଷ୍ଣଙ୍କ ଫଟୋ ଲଗାଇବା ଉଚିତ ଯଦି ଚାକିରି ମିଳୁନଥାଏ ତେବେ ସକାଳୁ ଉଠି ସାତ ପ୍ରକାର ଦାନା ମିଶାଇ ପକ୍ଷୀକୁ ଖାଇବାକୁ ଦିଅନ୍ତୁ ଶୋଇବା ଘରେ କେବେ ବି ଅଇଁଠା ବାସନ ରଖନ୍ତୁ ନାହିଁ ଏହା ଦ୍ଵାରା ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇଥାଏ ଯଦି ଖରାପ ସ୍ୱପ୍ନ ଦେଖୁଥାନ୍ତି ତେବେ ମୁଣ୍ଡ ପାଖରେ ଲୁହା ଜିନିଷ ରଖି ଶୋଇବା ଉଚିତ